ପ୍ରାଥମିକ ଶିକ୍ଷକଙ୍କ କଥା ସରକାର ଶୁଣୁନାହାନ୍ତି। କୌଣସି ଦାବି ଉପରେ ସରକାର ରାଜି ହେଉନାହାନ୍ତି। ଯାହା ବି କରିବାକୁ ଯାଉଛନ୍ତି ସରକାର ନିଜ ତରଫରୁ କରୁଛନ୍ତି। ସଂଘର ଭୂମିକା ଏଥିରେ କିଛି ନାହିଁ ବା ସଂଘର ଦାବିକୁ ସରକାର ଶୁଣୁନାହାନ୍ତି। ଯାହା ବି ଘୋଷଣା ହେବାକୁ ଯାଉଛି ସରକାର ମନମୁଖୀ ନିଜ ଆଡ଼ୁ କରୁଛନ୍ତି। ଟାଇମ୍ ବାଉଣ୍ଡ ହେବ ନା ପ୍ରମୋସନାଲ 2200, 2800, 4200 ଏଥିରୁ କେଉଁଟା ଘୋଷଣା ହେବ ଏସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ ବର୍ତ୍ତମାନ ସରକାର କ'ଣ କରିବାକୁ ଯାଉଛନ୍ତି ଏ ବିଷୟରେ ଜାଣିବା। ବର୍ତ୍ତମାନ ଗୋଟିଏ ଅଡ଼ିଓ କଲ୍ ଆମର ହସ୍ତଗତ ହୋଇଛି। ପ୍ରଥମେ ଆପଣ ଏହି ଅଡ଼ିଓ କଲ୍ ଶୁଣନ୍ତୁ, ତାପରେ ଆପଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବେ। ତ ଆସନ୍ତୁ ବର୍ତ୍ତମାନ ଅଡ଼ିଓ କଲ୍ଟିକୁ ଶୁଣିବା। ରାଜେଶ ସାର୍ ବା ରାଜେଶ ମହାନ୍ତି କଥା ଆପଣ କହୁଛନ୍ତି ସେ କ'ଣ ଚାହିଁବେ? ଆମେ ତ ଟାଇମ୍ ଆଉଟ୍ କଥା କହିଛୁ, ଆଲୋଚନା ହେଲା, ସେଇଥିରେ ଡିପାର୍ଟମେଣ୍ଟ ଏଇ କଥା କହିଲେ ବର୍ତ୍ତମାନ ସେ ଆଉ କରିବେ ନାହିଁ, ଟାଇମ୍ ଆଉଟ୍ କରିବେ ନାହିଁ, ମନା କରିଦେଲେ। କ'ଣ କରିବା? ବାକି ରହିଲା ଆମେ ଯଦି ସବୁ ସଂଗଠନ ଏକାଠି ମିଶିବା ତାହେଲେ ସରକାର ସହିତ ଲଢ଼େଇ କରିପାରିବେ। ଯଦି ସମସ୍ତେ ନ ମିଶିବେ କେହି ବି ଏକୁଟିଆ ଶକ୍ତି ସଂଗ୍ରହ କରିପାରିବେ ନାହିଁ। ଆଜି ହେବେ କି ନ ହେବେ ବର୍ତ୍ତମାନ ଯାହା ସରକାର ଘୋଷଣା କରିବ ବାକି ରହିଲା। ସରକାର ତ ଆଉ ଚେଞ୍ଜ କରିବା କଥା ନାହିଁ। ମୋ କଥା ବୁଝିପାରୁଛ? ଆଉ ସରକାର ବର୍ତ୍ତମାନ ଚେଞ୍ଜ କରିବେ ନାହିଁ କହିସାରିଛନ୍ତି। ବାକି ଯାହାର ଦକ୍ଷତା ଥିବ ଉପର ଯାଇ ଯଦି ଚେଞ୍ଜ କରିକି ଆଣିପାରିବ ହେଇପାରିବ। ନିଶ୍ଚିତ ଦେବା ପାଇଁ ଆମେ ଏଥିରେ ସନ୍ତୁଷ୍ଟ ନୁହେଁ। ଆମର ଟାଇମ୍ ଆଉଟ୍ କରାଯାଉ। ବାକି ଅନ୍ୟମାନଙ୍କୁ ନ ନେଲେ କିଛି ହବନି। ଆପଣ ମାନେ ସଚିବାଳୟ କର୍ମଚାରୀ ମାନଙ୍କୁ ଦେଖିଲେ ଯେ କେମିତି ସେମାନେ ଆଟାକ୍ କଲେ ହେଲା, ଏବଂ ତାଙ୍କୁ କ'ଣ କରାଗଲା? ସସ୍ପେଣ୍ଡ କରିବାର ଧମକ ଦେଇ ଦିଆହେଲା ହେଲା। ସାର୍ ସଚିବାଳୟର କମ ଲୋକ ଅଛନ୍ତି, ଆମର 1.5 ଲକ୍ଷ ପୁରା। ସାର୍ ଆପଣ ସବୁ ଲୋକଟା ଯିବେ ତ? ସାର୍ ଆପଣ ମାନେ ରାଜେଶ ଆମ ଲଙ୍କା ବାଲା ଯଦି ସପୋର୍ଟ କରିଥାନ୍ତେ ବ୍ରହ୍ମା ସାର୍କୁ, ମାନେ ସେମାନେ ଷ୍ଟ୍ରାଇକ୍ ଯଦି କରିଥାନ୍ତେ ତ କିଛି ବୁଝିଥାନ୍ତା। ମୁଁ ସାର୍ ଆପଣଙ୍କୁ ଟିକେ କଥା କେତେଟା କହିଛି, ଏ କ'ଣ ମାଇଣ୍ଡ କରିବେନି, କାହାକୁ ମୁଁ କହୁନାହିଁ, ଆକ୍ଷେପ କରେ ନାହିଁ। ଘଟଣା ହଉଛି ଆମେ ଅଟାକୁ ସପୋର୍ଟ କରିବା ବା ଇଏ ବ୍ରହ୍ମାନନ୍ଦ ଆନ୍ଦୋଳନ କରିବା, ତାକୁ ସପୋର୍ଟ କରିବା ଯେ ବ୍ରହ୍ମାନନ୍ଦର ଭିତର ଲେବୁଲର କୌଣସି ଲୋକ ସହିତ ନେଗୋସିଏସନ କରିବାର ଦକ୍ଷତା ନାହିଁ। ମୁଁ ଯାଉଛି ଆପଣଙ୍କର ଯୋଉ ଓସ୍ତାବାଲାଙ୍କ ସାଙ୍ଗରେ ସେକେଣ୍ଡାରୀ ସ୍କୁଲର ତାଙ୍କ ସାଙ୍ଗରେ ଟିକେ ପ୍ରକାଶ ମହାନ୍ତି ସାଙ୍ଗରେ ଚିହ୍ନା ହେଇକି କେତେ ଯାଇପାରୁଛି ନା ନାହିଁ। ପ୍ରକାଶ ମହାନ୍ତି ବର୍ତ୍ତମାନ ପଦବୀରୁ ପଳେଇ ଯାଇଛନ୍ତି। ପଶିବା ବା ସେଇ କାମ କରିବାର ଦକ୍ଷତା ନାହିଁ ସେଟା ଆପଣ ମାନେ ଜାଣିନାହାନ୍ତି, ଏଟା ଆମେ ଜାଣିଛୁ। ସେ ଲୋକ ଆଉ ଡାକିଦବ ଲୁଚି ପଡିବ ନିଜେ, ବୁଝିଗଲେ ନା ସାର୍? ଏବେ ଯେଟା ଆପଣ କହିଲେ ସମସ୍ତେ ଯଦି ମିଳିତ ଭାବରେ ଗୋଟେ ଉଦ୍ୟମ ନବା ସଫଳ ହବା। ଏକା ସାର୍ କେହି କିଛି କରିପାରିବେ ନାହିଁ। ମୁଁ ବି ଆପଣଙ୍କ ସହିତ କଥା ହଉଛି, ମୁଁ ବି ଏକୁଟିଆ ଚାହିଁଲେ କିଛି କରିପାରିବି ନାହିଁ ହେଲା। ଆଚ୍ଛା ସାର୍, ଆଉ ଗୋଟେ କଥା ସାର୍, ରାଜେଶ ମହାନ୍ତି ଆମର ସେମାନେ କ'ଣ ଚାହୁଁଛନ୍ତି? ଟାଇମ୍ ଆଉଟ୍ ନା ଆମର ପ୍ରମୋସନ ତାକୁ ସେମାନେ ଆରେ ସେ କ'ଣ ଚାହିଁବ? ରାଜେଶ ସାର୍ ବା ରାଜେଶ ମହାନ୍ତି କଥା ଆପଣ କହୁଛନ୍ତି ସେ କ'ଣ ଚାହିଁବେ? ଆମେ ତ ଟାଇମ୍ ଆଉଟ୍ କଥା କହିଛୁ, ଆଲୋଚନା ହେଲା, ସେଇଥିରେ ଡିପାର୍ଟମେଣ୍ଟ ଏଇ କଥା କହିଲେ ବର୍ତ୍ତମାନ ସେ ଆଉ କରିବେ ନାହିଁ, ଟାଇମ୍ ଆଉଟ୍ କରିବେ ନାହିଁ, ମନା କରିଦେଲେ। କ'ଣ କରିବା? ବାକି ରହିଲା ଆମେ ଯଦି ସବୁ ସଂଗଠନ ଏକାଠି ମିଶିବା ତାହେଲେ ସରକାର ସହିତ ଲଢ଼େଇ କରିପାରିବେ। ଯଦି ସମସ୍ତେ ନ ମିଶିବେ କେହି ବି ଏକୁଟିଆ ଶକ୍ତି ସଂଗ୍ରହ କରିପାରିବେ ନାହିଁ। ସାର୍ ଆଉ ଗୋଟେ କଥା, ରାଜେଶ ସାର୍ ସେଥିରେ ରାଜି ହେଇଗଲେ? ଆଜି ତ ରାଜି ହେବେ କ'ଣ? ରାଜି ହେବେ କି ନ ହେବେ ବର୍ତ୍ତମାନ ଯାହା ସରକାର ଘୋଷଣା କରିବ ବାକି ରହିଲା। ସରକାର ତ ଆଉ ଚେଞ୍ଜ କରିବା କଥା ନାହିଁ। ମୋ କଥା ବୁଝିପାରୁଛ? ଆଉ ସରକାର ବର୍ତ୍ତମାନ ଚେଞ୍ଜ କରିବେ ନାହିଁ କହିସାରିଛନ୍ତି। ବାକି ଯାହାର ଦକ୍ଷତା ଥିବ
ଉପର ଯାଇ ଯଦି ଚେଞ୍ଜ କରିକି ଆଣିପାରିବ ହେଇପାରିବ।